ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ସାବିତ୍ରୀ ବ୍ରତ ପାଇଁ। ଆପଣମାନେ ଜାଣିଥିବେ, ଆମର ବ୍ରତ ମେ 19 ତାରିଖରେ ପଡ଼ୁଛି ସାବିତ୍ରୀ ବ୍ରତ। ତ ଆପଣମାନେ ଯଦି ନୂଆ କରି ବ୍ରତ କରୁଥିବେ, ଏଇ ମୁଁ ଆପଣମାନଙ୍କ ପାଇଁ 15ଟି ପଏଣ୍ଟ ଆଣିଛି। ଯଦି ଏଇ ପଏଣ୍ଟ ଗୁଡ଼ିକ ଆପଣମାନେ ଜାଣିନେବେ, ତ ଆପଣମାନଙ୍କ ପାଇଁ ବ୍ରତ କରିବା ବହୁତ ସୁବିଧା ହେଇଯିବ। ତ ଚାଲନ୍ତୁ ଜାଣିନେବା ଏଇ 15ଟି ଯାକ ପଏଣ୍ଟ। ତ ଫ୍ରେଣ୍ଡସ୍, ମେ 19 ତାରିଖରେ ଆମର ସାବିତ୍ରୀ ବ୍ରତ ପଡ଼ୁଛି। ତ ଆପଣମାନଙ୍କ ଘରେ ଯଦି ଛୁତିକିଆ, ମୂର୍ତ୍ତିକିଆ କିମ୍ବା ଆପଣମାନଙ୍କର ମେନ୍ସୁରେସନ୍ ପିରିୟଡ଼ ଚାଲିଥିବ, ତ ଆପଣମାନେ ସାବିତ୍ରୀ ବ୍ରତ କରିପାରିବେ ନାହିଁ। ବ୍ରତର ପୂର୍ବରୁ ଆପଣମାନେ ଭଲ ଦିନ ଦେଖିକି ଚୁଡ଼ି ସବୁ ଲଗାଇ ନେବେ। ଏହି ବ୍ରତରେ ଆମର ଲକ୍ଷ୍ମୀ ନାରାୟଣଙ୍କର ପୂଜା କରାଯାଏ। ବ୍ରତ ଦିନ ଆମର ରନ୍ଧା ଖାଇବା ବାରଣ ଥାଏ। ଆପଣମାନେ ଫଳମୂଳ, ଦହି, ଛେନା, କ୍ଷୀରି, ଶାଗୁ ଇତ୍ୟାଦି ଖାଇପାରିବେ। ଏହି ବ୍ରତରେ ଆମେ ଯେଉଁ ବ୍ରତ ପୂଜା କରୁ, ସେ ହଳଦିଆ ରଙ୍ଗ କିମ୍ବା ନାଲି ରଙ୍ଗ ହେଲେ ମଧ୍ୟ ଚଳିଥାଏ। ବ୍ରତରେ ଆମର ସାତ ଗୋଟି ଗଣ୍ଠି ପଡ଼ିଥାଏ। ଲକ୍ଷ୍ମୀ ନାରାୟଣଙ୍କ ନାମ ନେଇକି ସେଇ ଗଣ୍ଠି ପଡ଼େ ଏବଂ ବ୍ରତକୁ ଡାହାଣ ହାତରେ ଲଗାଯାଏ। ଏହି ଦିନ 5ରୁ 8 ଥର ଆପଣମାନେ ଯଦି ଗାୟତ୍ରୀ ମନ୍ତ୍ର ଜପ କରିବେ, ତ ବହୁତ ଶୁଭ ହୋଇଥାଏ। ବ୍ରତରେ ପୂଜା କରୁଥିବା ଶାଢ଼ୀ ଆପଣମାନେ କଳା, ନୀଳ, ବ୍ଲୁ, ସବୁଜ ଏମିତି ଜମା ବି ନେବେ ନାହିଁ। ସବୁବେଳେ ନାଲି, ହଳଦିଆ କି ପିଙ୍କ ଏମିତି ଭଳିଆ ରଙ୍ଗର ଶାଢ଼ୀ ପୂଜା କରିବେ। ଏହି ଦିନ ଆପଣ ମାନେ ଯଦି ଅଳତା ପୂଜା କରୁଥିବେ, ତ ଅଳତାକୁ ପୂଜା ଶେଷରେ ପାଦରେ ଲଗାଇବେ ନାହିଁ। ବ୍ରତ ଶେଷରେ ଆପଣମାନେ ହାତରୁ ଚୁଡ଼ି କିମ୍ବା ଗହଣା ଗାଣ୍ଠି ଖୋଲିବେ ନାହିଁ। ଶୋଇବା ପୂର୍ବରୁ ଆପଣମାନେ ପିନ୍ଧିଥିବା ବ୍ରତକୁ ଓହ୍ଲାଇ ଦେବେ ଏବଂ ତା ପରଦିନ ଭଲ ଦିନ ଦେଖିକି ପାଣିରେ କିମ୍ବା ମାଟିରେ ବିସର୍ଜନ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ପଏଣ୍ଟ, ଯାହାକି ଆପଣମାନଙ୍କୁ ସାବିତ୍ରୀ ବ୍ରତ କରିବା ପୂର୍ବରୁ ଜାଣିନେଲେ ବହୁତ ସୁବିଧା ଏବଂ ଭଲରେ ଆପଣମାନଙ୍କର ବ୍ରତଟି ହୋଇପାରିବ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ପୂର୍ବରୁ ମୁଁ ମୋ ଭିଡ଼ିଓରେ ସାବିତ୍ରୀ ବ୍ରତର ପୂଜା ଥାଳି ମଧ୍ୟ ସେୟାର କରିଛି, ଆପଣମାନେ ଯାଇକି ଦେଖିପାରିବେ। ଏବେ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।